ନମସ୍କାର ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ସଂକ୍ରାନ୍ତିରେ ଆମେ ଖାଦ୍ୟ ପ୍ରସ୍ତୁତ କରିବା। ଦେଖନ୍ତୁ ଚାଲନ୍ତୁ ଡାଲମା ତିଆରି କରିବା। ଏଥିପାଇଁ କ'ଣ କ'ଣ ସାମଗ୍ରୀ ଅଛି ଭଲ ଭାବରେ ଦେଖିଦିଅନ୍ତୁ। ଦେଖନ୍ତୁ ନଡ଼ିଆ ଅଛି, ଅଦା ରସୁଣ ଅଛି, ଏସବୁ ପନିପରିବା କାଟିଦେଇଛି, ପୋଟଳ, କଖାରୁ, ବାଇଗଣ, କଦଳୀ ଆଉ ବିନ୍, ଯାହା ସବୁ ପରିବା ଦରକାର କାଟିଛି। ଦୁଇଟି ବାଇଗଣ କାଟିଦେଇଛି, ମୁଗକୁ ଭାଜି ନେଇଛି, ଦେଖନ୍ତୁ ଭଜା ହେଇଯାଇଛି, ନଡ଼ିଆକୁ କୋରି ନେବା, ଅଦା ରସୁଣ ଛେଚି ଦେବା ଓ ହରଡ଼ ଡାଲି। ଚାଲନ୍ତୁ ପ୍ରଥମେ କିପରି ପ୍ରମାଣରେ ପ୍ରସ୍ତୁତ କରିବା। ପାଣି ଫୁଟିଲାଣି, ମୋତେ ପରିବା ପକାଇଦେବା। ପରିବା ଫୁଟିଗଲା ପରେ ତାପରେ ଡାଲିକୁ ଧୁଆହେଇଥିଲା ପକାଇଦେବା ଭଲ ଭାବରେ। ପକାଇ ଟିକିଏ ସମୟ ଲୁଣ, ହଳଦୀ, ତେଜପତ୍ର ପକାଇ ଦେଇ ଟିକିଏ ଘାଣ୍ଟି ଦେବା। ଘାଣ୍ଟି ନେଇ ତାକୁ କିଛି ସମୟ ଘୋଡ଼େଇ ଦେବା। ଭଲ ଭାବରେ ଫୁଟିଗଲେ ଦେଖନ୍ତୁ ତା ଅଦା ରସୁଣ ଛେଚା ହେଇଗଲାଣି। ଏବେ ଦେଖ ଫୁଟିଗଲାଣି ସମ୍ପୂର୍ଣ୍ଣ ଭାବରେ ଡାଲି ଆଳୁ ପନିପରିବା ଫୁଟିଗଲାଣି। ଏଥିରେ ଆମେ ଟିକିଏ ଅଦା ରସୁଣ ପେଷ୍ଟକୁ ପକାଇ ଦେବା, ଅଳ୍ପ ପକାଇ ନେବା। ମୁଗ ଡାଲି ବି ପକାଇ ଦେବୁ, ତାପରେ ତାକୁ ଘାଣ୍ଟି ଦେବା ଆଉ ଟିକିଏ ଡଙ୍କି ମାରି ଟିକିଏ ସମୟ ପାଇଁ ଘୋଡ଼ାଇ ଦେବା। ଏହି ପ୍ରୋସେସ୍ରେ କରନ୍ତୁ। ଏବେ ଫୁଟିଗଲାଣି, ତାପରେ ଆମେ ବାଇଗଣ କଟାକୁ ସବୁ ଆସ୍ତେ ଆସ୍ତେ କରି ପକାଇଦେବା ଓ ଉପସ୍ଥଳ ଟିକିଏ ଡଙ୍କି ମାରିକି ନେବା। ଏହି ପ୍ରୋସେସ୍ରେ କଲେ ଡାଲମା ବହୁତ ଟେଷ୍ଟି ହୋଇଥାଏ। ଆଉ ଦେଖନ୍ତୁ ଆମେ ନଡ଼ିଆ କରିଦେଉଛୁ, କିଛି ନଡ଼ିଆ ପକାଇ ଡାଲମାରେ ଆଉ କିଛି ରଖିଦେବା। ଚାଲନ୍ତୁ ଅଳ୍ପ ନଡ଼ିଆକୁ ଡାଲମାରେ ପକାଇଦେବା ଆଉ ଟିକିଏ ଡଙ୍କି ମାରି ଏପଟ ସେପଟ କରିଦେବା ଆଉ ବର୍ତ୍ତମାନ କିଛି ସମୟ ପାଇଁ ଘୋଡ଼େଇ ନେବା। ଏହି ପ୍ରୋସେସ୍ରେ କରନ୍ତୁ। ଦେଖନ୍ତୁ ଡାଲମା ପୁରା ସିଝିଗଲାଣି, ବେଶୀ ସିଝିବନି ଡାଲିଟି, 50% ମାନେ ବହୁତ ସିଝିଗଲେ ଭଲ ଲାଗିବନି, କିନ୍ତୁ ଅଳ୍ପ ସିଝିଥିବ ଆଉ ଫାଳ ଫାଳ ଟିକିଏ ଡାଲିର ଫାଳ ଫାଳ ଥିବ, ଏହିପରି ଥିଲେ ଡାଲମାଟା ବହୁତ ଟେଷ୍ଟ ହିଁ ଲାଗିଥାଏ। ଚାଲନ୍ତୁ ଡାଲମା ବର୍ତ୍ତମାନ ପ୍ରସ୍ତୁତ ପୁରା ରେଡ଼ି ହେଇଗଲାଣି। ତାକୁ ଆମେ ମାଟି ହାଣ୍ଡିରେ ଆମେ ଗରମ କରି ତାକୁ ଡାଲମାକୁ ଢାଳି ନେବା, କାରଣ ମାଟି ହାଣ୍ଡିରେ ବହୁତ ଟେଷ୍ଟ ଲାଗେ। ଜିରା ଓ କଞ୍ଚା ଲଙ୍କାକୁ ଟିକିଏ ସମୟ ଭାଜି ନେବା। ତାକୁ ଜିରା ଗୁଣ୍ଡ ଭଜାଗଲେ ତାକୁ ଏବେ ବର୍ତ୍ତମାନ ଗ୍ରାଇଣ୍ଡିଂ କରିଦେବା ଆଉ ଘିଅ ପକାଇ ଟିକିଏ ନାଡ଼ିକୁ ଭଲ ଭାବରେ ଭାଜି ନେବା, ଭାଜି ନେବା। ହଁ, ଏବେ ବର୍ତ୍ତମାନ ନାଡ଼ିକୁ କାଢ଼ି ନେବା ଆଉ ଅଳ୍ପ ଘିଅ ପକାଇଦେବା, ସେତେ ବିହୁ ଗରମ କରିବାକୁ ଦେବା, ସେଥିରେ ଶୁଖିଲା ଲଙ୍କା ଦୁଇଟା ପକାଇଦେବା, ଭଲ ଭାବରେ ଭାଜି ନେବା। ତାପରେ ଫୁଟଣ ପକାଇବା, ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଜିରା ପକାଇବା, ଜିରା ଭଲ ଭାବରେ ଫୁଟିଗଲା ପରେ ଅଦା ରସୁଣ ପେଷ୍ଟ ପକାଇ ତାକୁ କିଛି ସମୟ ଘାଣ୍ଟି ନେବା। ଦେଖନ୍ତୁ ପୁରା ଭଲ ହୋଇଗଲା ପରେ ତାକୁ ଚଟୁ ମାରିଦେବା, ତାପରେ ତାକୁ ଡାଲମାରେ ଢାଳିଦେବା, ମାଟି ହାଣ୍ଡି ଡାଲମାରେ ଢାଳିଦେବା। ତାପରେ ତା ଦେହରେ କିଛି ସମୟ ଘୋଡ଼େଇଦେବା, ତାପରେ ଆମେ ନାଡ଼ିକୁ ପକାଇଦେବା, ଭଜାଇଥିବା ନାଡ଼ିକୁ, ତାପରେ ଧନିଆ ପତ୍ର ପକାଇଦେବା, ତାପରେ ନଡ଼ିଆ କୋରା ପକାଇଦେବା, ତାପରେ ଜିରା ଲଙ୍କା ପକାଇ ତାକୁ ଟିକିଏ ଘାଣ୍ଟି ନେବା ଓ ଘୋଡ଼େଇ ଦେବା। ଦେଖନ୍ତୁ ବର୍ତ୍ତମାନ ଡାଲମା ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଚାଲନ୍ତୁ ଦେଖନ୍ତୁ ଦେଖନ୍ତୁ କି ସୁନ୍ଦର ଦେଖାହେଉଛି ଡାଲମା। ଦେଖ ଏଇ ଡାଲମା ବହୁତ ଟେଷ୍ଟି ହୋଇଥାଏ ଆଉ ପୁରା ମନ୍ଦିର ବାସ୍ନା ଆସିଥାଏ। ଚାଲନ୍ତୁ ଆକୁ ଆମେ ଖାଦ୍ୟରେ ପ୍ରସ୍ତୁତ କରିବା। ଭାତ ଆଉ ଆଜି ଆମର ଲଞ୍ଚ ସଂକ୍ରାନ୍ତିରେ ଲଞ୍ଚ ଏହିପରିଆ ପ୍ରିପାରେସନ୍ କରାହେଇଛି। ଭାତ, ଶାଗ, ଆରୁଭତା, ବାଇଗଣ, ଭଜା, ପାମ୍ପଡ଼, ଭାତ ଓ ଡାଲମାକୁ ଭାତରେ ଡାଲମାଟା ଖାଇ ବହୁତ ଟେଷ୍ଟ ଲାଗିଥାଏ। ଆପଣଙ୍କ ଡାଲମା କିପରି ଲାଗିଥାଏ କରି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଥ୍ୟାଙ୍କ ୟୁ, ଧନ୍ୟବାଦ।